ଆଜି କଣ ପାଇଁ ସ୍ୱାମୀ ମୁଣ୍ଡରେ ଟୋପି କଟା ହେଲା, ଶେଷ ଯାଏଁ ପ୍ଲିଜ ଦେଖନ୍ତୁ। ଆଜି ସନ୍ଧ୍ୟାବେଳେ ଇଚ୍ଛା ହେଲା ମଣ୍ଡା ପିଠା ଖାଇବାକୁ। ଚାଲନ୍ତୁ, ଏବେ ଦେଖିବା ମଣ୍ଡା ପିଠା କେମିତି ପ୍ରସ୍ତୁତ ହେଉଛି। ଚାଲ, ଜନ୍ତା ରେଡି ହେଇସାରିଲା ପରେ ଫାଇନାଲ ମୁଁ ମଣ୍ଡା ପିଠା ଗଢ଼ିବା ଷ୍ଟାର୍ଟ କରିଦେଲିଣି। ଏବେ ମୁଁ ମଣ୍ଡା ପିଠା ଗଢ଼ି ସାରିଲିଣି। ଏବେ ଚାଲନ୍ତୁ ଦେଖିବା ଆମେ ମଣ୍ଡା ପିଠାକୁ କେମିତି ଛାଣୁଛେ। ଜାଣିଛ, ମୁଁ ଆଜି ମଣ୍ଡା ପିଠା କରିଥିଲି ଯେ ସବୁ ନଷ୍ଟ ହେଇଗଲା। କେମିତି ନଷ୍ଟ ହେଇଗଲା? ସେ ଯୋଉ ଗରମ ପାଣି ପକେଇଦେଲି, ସବୁ ଫିଟିଗଲା। କଣ ସେମିତି ମଣ୍ଡା ପିଠା କରାଯାଏ? ଗରମ ପାଣିରେ ପକାଯାଏ? କେମିତି କରାଯାଏ ଯେ? ମଣ୍ଡା ପିଠାକୁ ତ ଗଢ଼ି ସାରିଲା ପରେ ତାକୁ ଷ୍ଟିମ୍ ଦିଆଯାଏ। ମୁଁ କଣ କେବେ ମଣ୍ଡା ପିଠା କରିଛି? କଣ, ମୋର ଟିକେ ଆଇଡିଆ ନେଲୁନି? ମୁଁ କଣ ଜାଣିଛି? ତମେ ଆସିଲାନି। ଆଉ ମୁଁ ତ ଅଫିସରୁ ଏବେ ଆସି ପହଞ୍ଚିଲି। କହୁଥିଲି। ତୁ ଆସିଲା ତ ତାକୁ ଖରାପ କରିସାରିଲୁଣି। କେମିତି କରିବେ ଯେ? ତୁ ଗୋଟେ କାମ କର, ଗୋଟେ ଡେକ୍ଚିରେ ପାଣି ବସା। ପାଣି ବସି ତାପରେ ଗୋଟେ କପଡ଼ା ବାନ୍ଧିଦେବୁ। ଆମର ତ ସେ ଜାଲି ନାହିଁ ନା, ସେ ଗୋଟେ ତାର ଗୋଟେ ଜାଲି ସିଷ୍ଟମ୍ ଅଛି, ମାନେ ଏଇ ଟାଇପ୍ର, ସେଟା ବସେଇ ତାପରେ ଢାଙ୍କିଣି ଦେଲେ ହେଇଯିବ କଥା। କିନ୍ତୁ ଆମର କପଡ଼ା କୋଉଠୁ ଆଣିବ? କପଡ଼ା ତ ନାହିଁ, କଣ କରିକି ଯିବ? ତାପରେ ମୁଣ୍ଡ ଟୋପିଟା ଅଛି, ଦାଅ ନା। ଏଇଟା ହବ? ହଁ, ଏଇଟା ଦେଖୁନ। ନା ମ। ହଁ, ହବ। ଧୋଇଦେଲେ ହବନି କାହିଁକି? ଧୋଇଦେଲେ ଏମିତି କରିଦବା। ଓହୋ, ତାପରେ ଏଇ ରୁମାଲ କ୍ୟାପ୍ଟାକୁ ଏମିତି ତାପରେ କପଡ଼ା ତଳ ଗୋଟେ ବାନ୍ଧିଦେଲେ ସେ ହେଇଯିବ ନା? ହେଇଯିବ ଆଉ। ଦେଖିବା, ଟ୍ରାଏ କଲେ କେମିତି ହଉଛି ଦେଖିବା। ଚାଲ, ଫାଇନାଲି ଆମର ମଣ୍ଡା ପିଠା ରେଡି। ମୁଣ୍ଡ ଟୋପିରେ ମଣ୍ଡା ପିଠା ରେଡି ହେଇଯାଇଛି। ଫାଇନାଲି ସ୍ୱାମୀଙ୍କ ପାଇଁ ସକ୍ସେସ୍ ହେଇଯାଇଛି ମଣ୍ଡା ପିଠା।